ଯାହାକୁ ଯାହା କହିବାର ଅଛି ଏଇ ମୁହୂର୍ତ୍ତ ହିଁ ଦ ବେଷ୍ଟ। କହିଦିଅନ୍ତୁ, ନିଜର ମନ କଥା ଖୋଲି ଦିଅନ୍ତୁ। ଯାହାକୁ କହିବାର ଅଛି ମୁଁ ତୁମକୁ ଜୀବନ ଭରି ଭଲ ପାଏ, ପ୍ରାଣ ଭରି ଭଲ ପାଏ, ତାକୁ କହିଦିଅନ୍ତୁ। ସେ ବୁଝିଯାଉ କି ଆପଣ ତାକୁ କେତେ ଭଲ ପାଆନ୍ତି। କାରଣ ନେପାଳର ପ୍ରାକୃତିକ ତାଣ୍ଡବ ଜଣେଇ ଦେଇଛି ସମୟ କେତେ କ୍ରୂର ହେଇପାରେ, କେତେ ନିଷ୍ଠୁର ହେଇପାରେ। ଯେମିତି ରୋଗ ଦେଖେ ନାହିଁ କିଏ ଧନୀ କିଏ ଗରିବ, ସେମିତି ପ୍ରକୃତି ବି ଦେଖୁନାହିଁ କିଏ ଦୋଷୀ କିଏ ନିର୍ଦ୍ଦୋଷ। ପ୍ରକୃତି ପ୍ରତିଶୋଧ ନେଲା ବେଳେ ତା ଆଗରେ ଆମେ ସମସ୍ତେ ଅସହାୟ। ତେଣୁ ଆସନ୍ତୁ ନିଜ ଲୋକମାନଙ୍କ ସହିତ ବସିବା, କିଛି କହିବା, କିଛି ଶୁଣିବା। ଏଇଟା ହିଁ ସମୟ। ହୁଏତ ଏଇ ମୁହୂର୍ତ୍ତକୁ ହଜେଇ ଦେଲେ ଆଉ ଏ ସମୟ ଆସିବନି।